ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆରତ ଏବଂ ଆପଣ ଦେଖୁଛନ୍ତି ଜ୍ଞାନ ଭଣ୍ଡାର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କେତୋଟି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ଇଣ୍ଟରେଷ୍ଟିଂ ଏବଂ ନଲେଜେବୁଲ୍ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କଠାରେ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ଦୁଇଟି ଭାଷାର ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଛି? କେଉଁ ଦୁଇଟି ଭାଷାର ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଛି? ଉତ୍ତର, ହିନ୍ଦୀ ଓ ପାର୍ସୀ। ହିନ୍ଦୀ ଓ ପାର୍ସୀ, ଏହି ଦୁଇଟି ଭାଷାର ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷାର ସୃଷ୍ଟି ହୋଇଛି। ଦ୍ୱିତୀୟ ପ୍ରଶ୍ନ, କେଉଁ ଦେଶ ପୃଥିବୀରେ ସବୁଠାରୁ ଅଧିକ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛି? କେଉଁ ଦେଶ ପୃଥିବୀରେ ସବୁଠାରୁ ଅଧିକ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛି? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ସବୁଠାରୁ ଅଧିକ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛି। ତୃତୀୟ ପ୍ରଶ୍ନ, ଜାତୀୟ ସ୍ତରରେ ହକି ଖେଳରେ ଓଡ଼ିଶାର କେଉଁ ଜିଲ୍ଲାର ନାମ ରହିଛି? ଜାତୀୟ ସ୍ତରରେ ହକି ଖେଳରେ ଓଡ଼ିଶାର କେଉଁ ଜିଲ୍ଲାର ନାମ ରହିଛି? ଉତ୍ତର, ସୁନ୍ଦରଗଡ଼। ସୁନ୍ଦରଗଡ଼ ଜାତୀୟ ସ୍ତରରେ ଏକ ମାନ୍ୟତା ହାସଲ କରିଥିବା ଏକ ଓଡ଼ିଶାର ଜିଲ୍ଲା ଅଟେ। ଚତୁର୍ଥ ପ୍ରଶ୍ନ, ଭାରତରେ ପ୍ରଥମେ ହାଇକୋର୍ଟ କେବେ ପ୍ରତିଷ୍ଠା କରାଯାଇଥିଲା? ଚତୁର୍ଥ ପ୍ରଶ୍ନ, ଭାରତରେ ପ୍ରଥମେ ହାଇକୋର୍ଟ କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, 1861 ମସିହାରେ। 1861 ମସିହାରେ ପ୍ରଥମେ ହାଇକୋର୍ଟ ପ୍ରତିଷ୍ଠା କରାଯାଇଥିଲା। ପଞ୍ଚମ ପ୍ରଶ୍ନ, ଭାରତର ପ୍ରଥମ ପରମାଣୁ ପରୀକ୍ଷଣ କେଉଁଠାରେ ହୋଇଥିଲା? ଭାରତର ପ୍ରଥମ ପରମାଣୁ ପରୀକ୍ଷଣ କେଉଁଠାରେ ହୋଇଥିଲା? ଉତ୍ତର, ରାଜସ୍ଥାନର ପୋଖରାନଠାରେ। ରାଜସ୍ଥାନର ପୋଖରାନଠାରେ ପ୍ରଥମେ ଭାରତର ପରମାଣୁ ପରୀକ୍ଷଣ ହୋଇଥିଲା। ଷଷ୍ଠ ପ୍ରଶ୍ନ, ଭାରତରେ ପ୍ରଥମେ ପରମାଣୁ ପରୀକ୍ଷଣ କେବେ କରାଯାଇଥିଲା? ଭାରତରେ ପ୍ରଥମେ ପରମାଣୁ ପରୀକ୍ଷଣ କେବେ କରାଯାଇଥିଲା? ଉତ୍ତର, 1974 ମସିହା ମେ ମାସ 18 ତାରିଖ। 1974 ମସିହା ମେ ମାସ 18 ତାରିଖ ଦିନ ପ୍ରଥମେ ଭାରତର ପରମାଣୁ ପରୀକ୍ଷଣ କରାଯାଇଥିଲା। ସପ୍ତମ ପ୍ରଶ୍ନ, ଟି ଏଫ୍ ଏ ର ପୁରା ନାମ କ'ଣ? ଟି ଏଫ୍ ଏ ର ପୁରା ନାମ କ'ଣ? ଉତ୍ତର, ଟାଟା ଫୁଟବଲ ଏକାଡେମୀ। ଟି ଏଫ୍ ଏ ର ପୁରା ନାମ ହେଉଛି ଟାଟା ଫୁଟବଲ ଏକାଡେମୀ। ଅଷ୍ଟମ ପ୍ରଶ୍ନ, ଅନ୍ତର୍ଜାତୀୟ ନୋବେଲ ପୁରସ୍କାରର ପ୍ରତିଷ୍ଠାତା କିଏ? ଅନ୍ତର୍ଜାତୀୟ ନୋବେଲ ପୁରସ୍କାରର ପ୍ରତିଷ୍ଠାତା କିଏ? ଉତ୍ତର, ଆଲଫ୍ରେଡ ନୋବେଲ। ଆଲଫ୍ରେଡ ନୋବେଲ ହେଉଛନ୍ତି ଅନ୍ତର୍ଜାତୀୟ ନୋବେଲ ପୁରସ୍କାରର ପ୍ରତିଷ୍ଠାତା। ନବମ ପ୍ରଶ୍ନ, ଶ୍ରୀଲଙ୍କା କେବେ ସ୍ୱାଧୀନତା ଲାଭ କରିଥିଲା? ଶ୍ରୀଲଙ୍କା କେବେ ସ୍ୱାଧୀନତା ଲାଭ କରିଥିଲା? ଉତ୍ତର, 1948 ମସିହା। 1948 ମସିହାରେ ଶ୍ରୀଲଙ୍କା ସ୍ୱାଧୀନତା ଲାଭ କରିଥିଲା। ଦଶମ ପ୍ରଶ୍ନ, ଏ ବି ଭି ପିର ପୁରା ନାମଟି କ'ଣ? ଏ ବି ଭି ପିର ପୁରା ନାମଟି କ'ଣ? ଉତ୍ତର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏ ବି ଭି ପିର ପୁରା ନାମଟି ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତେବେ ଲାଇକ୍, କମେଣ୍ଟ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ